ବିବାଦରୁ ମୁକୁଳିଲେ ବୋରିସ୍, ଜିତିଲେ ଅନାସ୍ଥା ପ୍ରସ୍ତାବ। କରୋନା ସମୟରେ ପାର୍ଟି କରି ଫସିଥିଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ, ତାଙ୍କୁ ବଦନାମ କରିଥିଲା ପାର୍ଟି ଗେଟ୍। ଅନାସ୍ଥା ପ୍ରସ୍ତାବ ଆଣିଥିଲା ନିଜ ଦଳ କନଜରଭେଟିଭ ପାର୍ଟି। ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଉପରୁ ଟଳିଗଲା ବିପଦ, ହାତରୁ ଖସି ଯାଉ ଯାଉ ଅଳ୍ପକେ ରହିଗଲା ପ୍ରଧାନମନ୍ତ୍ରୀ ପଦବୀ। ତାଙ୍କ ବିରୋଧରେ ନିଜ ଦଳ କନଜରଭେଟିଭ ପାର୍ଟି ପକ୍ଷରୁ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବ ସଫଳ ହୋଇପାରିନାହିଁ, ଯାହା ତାଙ୍କୁ ଦେଇଛି ବଡ଼ ଆଶ୍ୱାସନା। ଦଳର ମୋଟ 369 ସାଂସଦଙ୍କ ମଧ୍ୟରୁ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 148 ଭୋଟ୍ ଦେଇଥିଲା ବେଳେ ବିପକ୍ଷରେ 211 ଭୋଟ୍ ମିଳିଥିଲା। ଜନସନ 69% ସମର୍ଥନ ସହ ଅନାସ୍ଥା ଭୋଟ୍ରେ ଜିତି ପ୍ରଧାନମନ୍ତ୍ରୀ ପଦ ବଜାୟ ରଖିପାରିଛନ୍ତି। କରୋନା ସମୟରେ ବ୍ରିଟେନରେ ଯେବେ ଲକ୍ଡାଉନ୍ ଲାଗୁ ହୋଇଥିଲା, ସେ ସମୟରେ ଜନସନ ଘରେ ପାର୍ଟି କରୁଥିଲେ। ଏ ଘଟଣା ନେଇ ତାଙ୍କୁ ବିରୋଧୀଙ୍କ ସାମ୍ନା କରିବାକୁ ପଡ଼ିଥିଲା। କରୋନା ସମୟରେ ବୋରିସ୍ଙ୍କ ହାଉସ୍ ପାର୍ଟିକୁ ପାର୍ଟି ଗେଟ୍ ସ୍କାଣ୍ଡାଲ ବୋଲି କୁହାଯାଇଥିଲା। ସମଗ୍ର ଦେଶରେ କୋଭିଡ୍ ଲକ୍ଡାଉନ୍ ଓ କଡ଼ା କଟକଣା ଜାରି ରହିଥିବା ବେଳେ ତାଙ୍କୁ ଉଲ୍ଲଙ୍ଘନ କରି ଜନସନ ପାର୍ଟି କରିଥିବା ଅଭିଯୋଗ ହୋଇଥିଲା। ଥରେ ନୁହେଁ, ବରଂ 12 ଥର ସେ ପାର୍ଟି କରିଥିବାର ଅଭିଯୋଗ ରହିଛି। ଲଣ୍ଡନସ୍ଥିତ ତାଙ୍କ 10 ଡାଉନିଂ ଷ୍ଟ୍ରିଟ୍ ବାସଭବନ ସମେତ ଏହାର ବଗିଚା ଓ ଅନ୍ୟାନ୍ୟ ସରକାରୀ ବଙ୍ଗଳାରେ ଏ ପାର୍ଟି କରାଯାଇଥିଲା। ଏଥିପାଇଁ ଜନସନ ସମାଲୋଚନାର ପାତ୍ର ହୋଇଥିଲେ। ପରେ ସେ କ୍ଷମା ମାଗିଥିଲେ, କିନ୍ତୁ ଏହି ମାମଲା ଥଣ୍ଡା ପଡ଼ିନଥିଲା ଏବଂ ତାଙ୍କ ଦଳ ବ୍ୟତୀତ ବହୁ ସାଂସଦ ବୋରିସ୍ ଜନସନଙ୍କୁ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ଚାପ ପକାଇଥିଲେ। ତାଙ୍କ ଦଳର କିଛି ସାଂସଦ ଜନସନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଅନ୍ୟପଟେ ଏହି ମାମଲାକୁ ନେଇ ଦୀର୍ଘଦିନ ହେବ ତଦନ୍ତ ଜାରି ରହିଥିଲା। ଏପରିକି ଜନସନ ଓ ତାଙ୍କ ପତ୍ନୀଙ୍କୁ ଜରିମାନା ମଧ୍ୟ ଲଗାଯାଇଥିଲା, କିନ୍ତୁ ଏହାପରେ ମଧ୍ୟ ନିଜ ଦଳର କିଛି ସାଂସଦ ଏବଂ ବିରୋଧୀ ସାଂସଦ ତାଙ୍କୁ ବିରୋଧ କରିଥିଲେ, ଯାହାଫଳରେ କନଜରଭେଟିଭ ପାର୍ଟି ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା। ଅନାସ୍ଥା ଭୋଟ୍ରେ ଜିତିବା ପରେ ଜନସନ ପ୍ରଧାନମନ୍ତ୍ରୀ ଭାବେ ପଦ ବଜାୟ ରଖିବେ, ତେବେ ନିଜ ଦଳ ଭିତରେ ତାଙ୍କ ପତିଆରା ହାସ୍ୟ ପାଉଛି ବୋଲି ତାଙ୍କର ସମାଲୋଚକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।